ନ୍ୟୁୟର୍କ ଆକ୍ରମଣର 21 ବର୍ଷ ପରେ ଆମେରିକା ତାହା ପ୍ରତିଶୋଧ ପୂର୍ଣ୍ଣ କରିଛି। ଆମେରିକାର ଡ୍ରୋନ୍ ଆକ୍ରମଣରେ ଅଲ୍ କାଏଦାର ମୁଖ୍ୟ ଅଲ୍ ଜୱାହିର ନିପାତ ହୋଇଛି। ଓଡ଼ିଶାରେ ଅକ୍ଟୋବର ଶେଷ ଆଡ଼କୁ ଜିଓ ଓ ଏୟାରଟେଲର 5G ସେବା ମିଳିବ ବୋଲି ଆଶା କରାଯାଉଛି। କାଷ୍ଟିଂ କାଉଚ ମାମଲାରେ ତତ୍ତ୍ୱପ୍ରକାଶ ଶତପଥୀ ତଥା ପପୁ ପମ୍ପମ୍ କ୍ଲିନ୍ଚିଟ୍ ପାଇଥିବାର ଗଣମାଧ୍ୟମକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାନ ଭାଇ ପ୍ରହଲ୍ଲାଦ ମୋଦି ଆଜି ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣା ଦେଇଛନ୍ତି। ସେ ସର୍ବଭାରତୀୟ ରାସନ ଡିଲର ମହାସଂଘର ଉପସଭାପତି ଅଛନ୍ତି। ଡିଗ୍ରୀ କଲେଜ ପରିସରରୁ ଅଲଗା ହେବ +2। ଏନେଇ ଆସନ୍ତା 5 ତାରିଖ ଅପରାହ୍ନ 4ଟାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦିନେ 2 ଦିନ ସକ୍ରିୟ ହେବ। ଏହାର ପ୍ରଭାବରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ। 5 ଓ 6 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।